ଜନ୍ମବେଦୀକୁ। ପ୍ରାୟତଃ ଆମ ସଂସ୍କୃତିରେ ଯେତେବେଳେ କୌଣସି ବିବାହିତ କନ୍ୟା ଗର୍ଭବତୀ ହୁଅନ୍ତି, ତାର ଜନ୍ମ ହୁଏ, ତା ବାପ ଘରକୁ ନେଇଯାଆନ୍ତି। ଅର୍ଥାତ୍ ସିଏ ତାଙ୍କର ମାମୁଁ ଘରକୁ ଗଲେ ବା ତାଙ୍କର ନିଜ ଘରକୁ ସିଏ ଗଲେ ବୁଲିବା ପାଇଁ, ସେଠି ପତ୍ନୀର ଆବଶ୍ୟକତା ନାହିଁ। କାରଣ ପତ୍ନୀ କେବେଳେ ଚାହେଁନି ଶାଶୁ ଘରକୁ ଯିବା ପାଇଁ ଏବଂ ସିଏ ସବୁବେଳେ ଐଶ୍ୱର୍ଯ୍ୟ ଚାହେଁ। ଲକ୍ଷ୍ମୀ ଐଶ୍ୱର୍ଯ୍ୟର ରାଣୀ। ତେଣୁ ସେ ଲକ୍ଷ୍ମୀଙ୍କୁ ନେଲେନି ସାଙ୍ଗରେ, ବରଂ ଭାଇ ଭଉଣୀକୁ ନେଇଗଲେ। ପତ୍ନୀ ରାଗିଗଲେ ଯେ ତମ ଭଉଣୀକୁ ଗୁରୁତ୍ୱ ଦେଲ, ଭାଇକୁ ଗୁରୁତ୍ୱ ଦେଲ, ମତେ ଗୁରୁତ୍ୱ ଦେଲନି। ତେଣୁ ହେରା ପଞ୍ଚମୀରେ ସେ ରାଗିକି ଆସିକି ଭାଙ୍ଗିଦେଲେ। ତେଣୁ ହେରା ପଞ୍ଚମୀ ଏକ ପ୍ରତୀକ, ଯୋଉଥିରେ ଦାମ୍ପତ୍ୟ ପ୍ରେମ, ଦାମ୍ପତ୍ୟ ଜୀବନର ଯୋଉ ସମ୍ପର୍କ, ତା ପ୍ରତିଫଳିତ ହେଉଛି। ତେଣୁ ସବୁ କିଛି ଆ ଭିତରେ ରହିଛି। ତମେ ଯଦି ଦେଖିବ, କାହିଁକି ଯେତେବେଳେ ଆମର ଇନ୍ଦ୍ରଦ୍ୟୁମ୍ନ କରିଦେଲେ ମନ୍ଦିର, ବ୍ରହ୍ମା ଆସିକି ତାକୁ ପ୍ରତିଷ୍ଠା କରିବା ପାଇଁ ବାହାରିଲେ, ଯୋଉଟା ସ୍କନ୍ଦ ପୁରାଣରେ ବି ଅଛି।